ତ ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନ୍ୟୁ ମିନି ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମ ଘରେ ହେଉଥିଲା ଆରିସା ପିଠା। ଆରିସା ପିଠାର ଗୁଡ଼ ପାଗଟା ଦେଖନ୍ତୁ ଚାଲିଛି। ତାପରେ ନଡ଼ିଆ, ଜିରା, କଳା ଜିରା, ପାନମହୁରି ଦେଖନ୍ତୁ ଗୋଟେ ପ୍ଲେଟ୍ରେ ଅଛି। ତ ଏବେ ଆମେ ଚାଉଳ ଚୁନାକୁ ଦେଖନ୍ତୁ, ଚାଉଳ ଚୁନା ଏଇଟା କୁଟା ହେଇଛି, ଚାଉଳକୁ ଶୁଖାଇ କୁଟା ହେଇଛି। ତ ଏବେ ସେଥିରେ ଘାଣ୍ଟି ଦେବା। ତ ଏବେ ଆମେ ହେଉଛୁ ଦେଖନ୍ତୁ କିଭଳି ଗୁଡ଼ର ପାଗଟା ଦେଖନ୍ତୁ କିଭଳି କରାଯାଏ। ବେଲାରେ ପକାଇଦେବେ, ବେଲାରେ ପକାଇକି ତାକୁ ଟିକେ ହାତ ମାରିବେ। ଯଦି ଯେମିତିକି ଆମର ଅଠା ଲାଗେ, ସେମିତି ଲାଗିଲେ ଜାଣିବ ଯେ ପାଗ ଠିକ୍ ହେଲା। ତାପରେ ଆମେ ସବୁ କିଛି ଜିନିଷ ପକାଇଦେଲୁ ଯେତିକି ଥିଲା। ତାପରେ ଚୁନାକୁ ଆସ୍ତେ ଆସ୍ତେ ଚାଉଳ ଚୁନାକୁ ପକାଇ ଚାଲିଲୁ, ପକାଇ ଘାଣ୍ଟି ଚାଲିଲୁ, ଘାଣ୍ଟି ଚାଲିଲୁ, ଘାଣ୍ଟି ଚାଲିଲୁ। ତ ଏବେ ଆମେ ପିଠାର ପାଗ ହେଇଗଲା, ତାକୁ ଆମେ ଛାଣିଦେବା। ଏବେ ଛାଣିଦେଲା ପରେ ପିଠାର ଲୁକ୍ଟା ଟିକେ ଦେଖନ୍ତୁ। ଆରିସା ପିଠା ବହୁତ ଖଡ଼ଖଡ଼ିଆ, କ୍ରିସ୍ପି ଲାଗିବ ପିଠାଟି। ପିଠାର ଲୁକ୍ଟା ଦେଖନ୍ତୁ। ତ କିଛି ବହୁତ ଦିନ ପରେ ଆଜି ଆମେ ଏଇ ଜିନିଷ ଦେଖିବାକୁ ପାଇଲୁ। ଏଇଟା କ'ଣ କମେଣ୍ଟରେ କହିବେ ଯେ ଏଇଟା କେଉଁ ଜିନିଷଟା? ଇଏ ହେଉଛି ଖଜୁରୀ କୋଳି। ଏ ଖଜୁରୀ କୋଳି ବହୁତ ଦିନ ପରେ ଖାଇବା ପାଇଁ ପାଇଲେ। ହଉ, ଭିଡ଼ିଓଟି ଯଦି ଭଲ ହେଇଛି ତାହେଲେ ସବସ୍କ୍ରାଇବ୍ କରି ଯାଆନ୍ତୁ।